ଜୟ ମା ସୁନ୍ଦରୀ। ଚାଲନ୍ତୁ ଦେଖିବା, ଆଜି ଆମର ଗୋଟେ ସାଙ୍ଗର କାମ ହଉଛି ବସ୍ତୁର ଗ୍ରାମର ବଳିଆ ବୋଲି, ତାର ବାପାଙ୍କର ନାମ ହଉଛି ନାରାୟଣ ନାୟକ। ତାଙ୍କରି କାମ ହଉଛି ଆଜି ଟାଇଲି, ସାରା ଘର ସାରା ସବୁ ଟାଇଲି ପଡିବ। ଆଜି ଟାଇଲି ଷ୍ଟାର୍ଟିଂ ହେଇଯାଇଛି ଅଲରେଡି କାଲି ଠାରୁ। ଆଜି ଆସିକି ସରିବା ଅବସ୍ଥାରେ। ଆଉ ଗୋଟେ ରୁମ୍ କାଲି କ୍ଲୋଜ ହେଇଯାଇଛି, ସେକେଣ୍ଡ ରୁମ୍ ଚାଲିଛି, ଆସି ସରିବା ଅବସ୍ଥାରେ। ଦେଖନ୍ତୁ, ବର୍ତ୍ତମାନ କାମ ଚାଲିବ ବର୍ତ୍ତମାନ ସବୁଆଡ଼େ ବୁଲିଛି। 10 କ୍ଲାସ୍ ସରିଛି ଅଲରେଡ଼ି ଏ ଗୁଣ୍ଡା ପାଇଁ। ଯିଏ ଟାଇଲି ପକାଉଛନ୍ତି ନା ନାଇଁ ପକାନ୍ତୁ, ଯୋଉ ମିସ୍ତ୍ରୀ ପକାନ୍ତୁ, କିଛି ଅସୁବିଧା ନାହିଁ। ଦେଖିବେ, ତାର କେବେ ଜଏଣ୍ଟ ଖାଲ ଅଂଶ ନଥିବ, ପୁରା ସମାନ୍ତର ଥବ ଆଉ କୌଣସି ଟାଇଲି ଠପ୍ ଠପ୍ ସାଉଣ୍ଡ ଆସୁନଥିବ। ଏଇଭଳି ପୁରା ନିଦା, ଯେମିତି ପୁରା ମସଲାକୁ ଧରିଲା ଭଳିଆ ସାଉଣ୍ଡ ଆସୁଥିବ। ଦେଖନ୍ତୁ, ଏଇ ଟାଇପର ସାଉଣ୍ଡ, ଏଇ ଟାଇପର ସାଉଣ୍ଡ ଆସିବା ଦରକାର। ଏଇ ଟାଇପର ସାଉଣ୍ଡ ନ ଆସିବା ଦରକାର। ନିଶ୍ଚୟ ଦେଖିକି କାମ କରିବେ, ସେଣିକି ଅଧିକା ପଇସା ନଉ କି କମ ପଇସା ନଉ, ଏଇ ଜିନିଷଟା ଦେଖିବେ ନିହାତି। ଏଇ ଜିନିଷଟା ଯେମିତି ହଉଥିବା ଦରକାର, ଏ ଜିନିଷ ନ ହଉଥିବା ଦରକାର। ନିଶ୍ଚୟ ନିହାତି ଏଇଟା ଧ୍ୟାନର ସହିତ କାମ କରିବେ। କିଏ 10 ଟଙ୍କା ନେଲା, କିଏ 12 ଟଙ୍କା ନେଲା, କିଏ 15 ଟଙ୍କା ନେଉ, କାମ କରିବେ ଥରେ କରିବେ, ହଜାର ଥର କରିବେ ନାହିଁ। କାମ ପକ୍କା ହବା ଦରକାର। 2 ଟଙ୍କା 3 ଟଙ୍କା କିଏ ଅଧିକା ନେଉଛି, ଦିଅ ତାକୁ, କିନ୍ତୁ କାମ ପକ୍କା ହବା ଦରକାର। ଆଉ ରସ ଦବାରେ ବି ଅଛି କିଛି ନା ଟ୍ରିକ୍ ନିହାତି। ସିଏ ଯିଏ କରୁଛି କାମ, ସିଏ ଜାଣିଛି। କୌଣସି ରାଜମିସ୍ତ୍ରୀ କାମ କରିଦେବାଟା, ମୁଁ କାହିଁ କହିବି ତାଙ୍କୁ ଆସେନା ବୋଲି, କିନ୍ତୁ ଯାହାର ଯୋଉ ପେସା, ନିହାତି ତା ଦେହରେ ଅଭିଜ୍ଞତା ଅଧିକା ଥବ ନିହାତି। କିନ୍ତୁ ଜଣେ ସବୁଦିନ ଟାଇଲି ପକେଇବା ଆଉ ଜଣେ ଦିନେ ଅଧେ ପକେଇବା, ନିହାତି ତାର ପାର୍ଥକ୍ୟତା ଆସିବ। କହିଲେ ହବନି, ଏଇଟା ପରୀକ୍ଷାର ସହିତ ପ୍ରମାଣ ହେଇଛି।